ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 18/8/2026 ମଙ୍ଗଳବାରର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ନିମନ୍ତେ ଦୈନିକ ପାଠଟିକା। ତ ପାଠଟିକାଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ଦୈନିକ ପାଠଟିକା ପୂର୍ବ ଦିନରେ ପ୍ରସ୍ତୁତ କରି ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ତ ଦେଖନ୍ତୁ, ଏଇ ଯେଉଁ ଦୈନିକ ପାଠଟିକାଟି ପଞ୍ଚପଦୀ ଉପରେ ଆଧାରିତ ଅଛି। ନୂତନ ଶିକ୍ଷାନୀତିକୁ ଅନୁସରଣ କରାଯାଇଛି। ତ ଦେଖନ୍ତୁ, ଦୈନିକ ପାଠଟିକାଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏଇଭଳି କଲମ ଗୁଡ଼ିକ କରାଇ ନିଅନ୍ତୁ, ଯାହାକି ସମୟ, ଶ୍ରେଣୀ, ପିରିୟଡ଼, ବିଷୟ, ପ୍ରସଙ୍ଗ, ଦକ୍ଷତା, ମୁଖ୍ୟ ଉଦ୍ଦେଶ୍ୟ, ଏଲୋ କୋର୍ସ, ଅତିଥି, ବୋଧ, ଅଭ୍ୟାସ, ପ୍ରୟୋଗ, ପ୍ରସାର, ଶିକ୍ଷଣ ସାମଗ୍ରୀ, ମନ୍ତବ୍ୟ। ତ ଏଇଭଳି କଲମ ଗୁଡ଼ିକ କରାଇ ନେଲା ପରେ ଆପଣଙ୍କର ଦିନର କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହାକି ପ୍ରାର୍ଥନାରୁ। ସମୟ ହେଉଛି 10ଟାରୁ 10:15। ଏହାପରେ ଆପଣଙ୍କର ପ୍ରଥମ ପିରିୟଡ଼ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେବେ। ସମୟ ଅବଧି ଆରମ୍ଭ ହେବ 10:15ରୁ 11ଟା। ବିଷୟ ପ୍ରସଙ୍ଗ ହେଉଛି ଭାଷା, ମୌଖିକ ଭାଷାର ବିକାଶ। ଦକ୍ଷତା ରହିବ ଶ୍ରବଣ କଥନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱାଧୀନତା ଦିବସର ଅନୁଭୂତି କହିବେ। ଏଲୋ କୋର୍ସ ହେଉଛି LLD 9.3.1। ଅତିଥିରେ ରହିବ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ। ବୋଧରେ ରହିବ ସ୍ୱାଧୀନତା ଦିବସରେ କ'ଣ ସବୁ କରାଯାଏ। ଅଭ୍ୟାସରେ ରହିବ ସ୍ୱାଧୀନତା ଦିବସର ଅନୁଭୂତି ତୁମ ସାଙ୍ଗକୁ କୁହ। ପ୍ରୟୋଗରେ ରହିବ ସ୍ୱାଧୀନତା ଦିବସରେ ତୁମେ କ'ଣ କଲ, ଦୁଇ ତିନୋଟି ବାକ୍ୟ କୁହ ଓ ଲେଖ। ପ୍ରସାର ରହିବ ଜାତୀୟ ପତାକାର ଚିତ୍ର ଡ୍ରଇଂ ଖାତାରେ କରି ରଙ୍ଗ ଦେଇ ଆଣିବ। ଟିଏଲ୍ଏମ୍ ଆବଶ୍ୟକ ଚିତ୍ର କାର୍ଡ଼, ପ୍ରଶ୍ନ କାର୍ଡ଼। ତ ଏଇଭଳି ଆପଣଙ୍କର ପ୍ରଥମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ପିରିୟଡ଼ ସମୟ ଅବଧି ଆରମ୍ଭ ହେବ 11ଟାରୁ 11:45। ଶିଶୁ ବାଟିକା 3 ଓ ପ୍ରଥମ ଶ୍ରେଣୀକୁ ନେବେ। ବିଷୟ ପ୍ରସଙ୍ଗ ହେଉଛି ଭାଷା, ବଡ଼ କିଏ। ଦକ୍ଷତା ରହିବ ପଠନ ଲିଖନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝ କ ପ ନ ଅକ୍ଷର ଚିହ୍ନି ପାରିବେ। ଏଲୋ କୋର୍ସ ହେଉଛି LLD 10.3.1। ଅତିଥିରେ ରହିବ ବଡ଼ କିଏ ଗପଟିକୁ କୁହ। ବୋଧରେ ରହିବ ପାଠ୍ୟପୁସ୍ତକର 35 ପୃଷ୍ଠାରେ ଥିବା ପ୍ରଶ୍ନ 3 ନମ୍ବର କରାଇବି। ଅଭ୍ୟାସ ରହିବ ଅଭ୍ୟାସ କାର୍ଯ୍ୟ 4 ନମ୍ବର ଝ କ ପ ନ ଅକ୍ଷର ଚିହ୍ନିବେ, ଲେଖିବେ। ପ୍ରୟୋଗରେ ରହିବ ବିନ୍ଦୁ ଯୋଡ଼ି ସିଂହର ଚିତ୍ର କର, ଯେଉଁଟାକି ପାଠ୍ୟପୁସ୍ତକରେ ଉପଲବ୍ଧ। ପ୍ରସାର ରହିବ ଝ କ ପ ନ ଅକ୍ଷରକୁ ନେଇ ଶବ୍ଦ ଲେଖ। ଟିଏଲ୍ଏମ୍ ଆବଶ୍ୟକ ପାଠ୍ୟପୁସ୍ତକ, ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ତ ଏଇଭଳି ଆପଣଙ୍କର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ଦ୍ୱିତୀୟ ପିରିୟଡ଼ ସମୟ ଅବଧି ଆରମ୍ଭ ହେବ 11ଟାରୁ 11:45। ବିଷୟ ପ୍ରସଙ୍ଗ ହେଉଛି ଭାଷା, ରଙ୍ଗ ପସରା। ଦକ୍ଷତା ରହିବ ଶ୍ରବଣ କଥନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହୋଲି ପର୍ବର ଧାରଣା। ଏଲୋ କୋର୍ସ ହେଉଛି LLD 10.3.1। ଅତିଥିରେ ରହିବ ପାଠ୍ୟପୁସ୍ତକର 44, 45 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧରେ ରହିବ ଚିତ୍ର ଆଧାରିତ ବିଭିନ୍ନ ସରଳ ପ୍ରଶ୍ନ ପଚାରିବି। ଅଭ୍ୟାସ ରହିବ ହୋଲି ପର୍ବରେ ତୁମ ଗାଁରେ କ'ଣ ସବୁ ହୁଏ ତାହା କୁହ। ପ୍ରୟୋଗରେ ରହିବ ଚିତ୍ର ଦେଖି 10ଟି ଶବ୍ଦ ଓ 5ଟି ବାକ୍ୟ ଲେଖ। ପ୍ରସାର ରହିବ ଏଇ ଚିତ୍ରରୁ ଭଲ ଲାଗୁଥିବା ଚିତ୍ର ଅଙ୍କନ କରି ଆଣିବ। ଟିଏଲ୍ଏମ୍ ଆବଶ୍ୟକ ପାଠ୍ୟପୁସ୍ତକ, ଝୁଲଣା 2, ଚିତ୍ର କାର୍ଡ଼। ତ ଏଇଭଳି ଆପଣଙ୍କର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ତୃତୀୟ ପିରିୟଡ଼। ତାହା ପୂର୍ବରୁ ଆପଣମାନଙ୍କର 11:45ରୁ 11:55 ହେଉଛି ସ୍ୱଳ୍ପ ବିରତି କାର୍ଯ୍ୟକ୍ରମ। ଏହାପରେ 11:55ରୁ 12:40 ଓ 12:40ରୁ 1:25, ଯାହାକି ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଆପଣମାନଙ୍କର ଗଣିତ ଅଛି। ତ ସେଥିପାଇଁ ଆମେ ଏକା ସହିତ ଲେଖି ନେଇଛୁ, ତେଣୁ ଆପଣମାନେ ଦୁଇ ଧାଡ଼ି ମଧ୍ୟ ଲେଖିପାରିବେ। ଶ୍ରେଣୀ ନେବେ ଶିଶୁ ବାଟିକା 3 ଓ ପ୍ରଥମ ଶ୍ରେଣୀକୁ। ବିଷୟ ପ୍ରସଙ୍ଗ ହେଉଛି ଗଣିତ, ଆସ 10 ତିଆରି କରିବା। ଦକ୍ଷତା ରହିବ ସଂଖ୍ୟା ଗଣନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂଖ୍ୟାର ଧାରଣା 11 ଠାରୁ 20। ଏଲୋ କୋର୍ସ ହେଉଛି CD 8.4.1। ଅତିଥିରେ ରହିବ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ବିଭିନ୍ନ ବସ୍ତୁ ଦେଇ ଗଣନ କରାଇବି। ବୋଧରେ ରହିବ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଅଭ୍ୟାସରେ ରହିବ ପାଠ୍ୟପୁସ୍ତକର 41, 42 ପୃଷ୍ଠାର ସ୍ଥାନୀୟ ମାନ ଆଧାରରେ 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ପ୍ରୟୋଗରେ ରହିବ ଖାଲି ଘର ପୂରଣ କର, ଯାହାକି ଦଶକ ଆଉ ଏକକ। 14, 15, 17, 18। ଏହାପରେ ଆପଣମାନଙ୍କର ପ୍ରସାର ରହିବ ଦୁଇଟି, 10ଟା କାଠିକୁ ବିଡ଼ା ବାନ୍ଧି ଆଣିବ। ଟିଏଲ୍ଏମ୍ ଆବଶ୍ୟକ, ପାଠ୍ୟପୁସ୍ତକ, ଜିକେ କିଟ୍, ଯାଦୁ ପେଡ଼ି। ତ ଏଇଭଳି ଆପଣଙ୍କର ତୃତୀୟ ଓ ଚତୁର୍ଥ ପିରିୟଡ଼ର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀ ତୃତୀୟ ଓ ଚତୁର୍ଥ ପିରିୟଡ଼ ସମୟ ଅବଧି ଆରମ୍ଭ ହେବ 11:55ରୁ 12:40 ଓ 12:40ରୁ 1:25। ବିଷୟ ପ୍ରସଙ୍ଗ ହେଉଛି ଗଣିତ, ପାଠ 4, ଛାୟାର କାହାଣୀ। ଦକ୍ଷତା ହେବ ବିଭିନ୍ନ ଆକୃତିକୁ ଚିହ୍ନିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତ୍ରିମାତ୍ରିକ ଆକୃତିର ଧାରଣା। ଏଲୋ କୋର୍ସ ହେଉଛି CD 8.1.1। ଅତିଥିରେ ରହିବ, ତୁମେ କେବେ କୌଣସି ଜୀବ କିମ୍ବା ବସ୍ତୁର ଛାୟା ଦେଖିଛ କି? ବୋଧରେ ରହିବ, ବିଭିନ୍ନ ତ୍ରିମାତ୍ରିକ ବସ୍ତୁକୁ ରଖି ତାର ଛାୟା ଦେଖାଇବି, ଯେଭଳି ଭାବରେ କୋନ୍ ଆଉ ଗୋଲକକୁ ନେଇ। ଅଭ୍ୟାସ ରହିବ, କେତେବେଳେ ଛାୟା ଦେଖାଯାଏ ନାହିଁ? ପ୍ରୟୋଗରେ ରହିବ, ପାଠ୍ୟପୁସ୍ତକର 33 ପୃଷ୍ଠାର ପ୍ରଶ୍ନଗୁଡ଼ିକର ଉତ୍ତର କରାଇବି। ପ୍ରସାର ରହିବ, ବିଭିନ୍ନ ବସ୍ତୁର ଛାୟାକୁ ଲକ୍ଷ୍ୟ କର। ଟିଏଲ୍ଏମ୍ ଆବଶ୍ୟକ, ଯାଦୁପେଡ଼ିର ବିଭିନ୍ନ ବସ୍ତୁ ଆଉ ଟର୍ଚ୍ଚ। ତୃତୀୟ ଓ ଚତୁର୍ଥ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ପଞ୍ଚମ ପିରିୟଡ଼। ତା ପୂର୍ବରୁ ଆପଣମାନଙ୍କର 1:25ରୁ 2:10 ହେଉଛି ମଧ୍ୟାହ୍ନ ବିରତି କାର୍ଯ୍ୟକ୍ରମ। ଏହାପରେ ପଞ୍ଚମ ପିରିୟଡ଼ ସମୟ ଅବଧି ଆରମ୍ଭ ହେବ 2:10ରୁ 2:50। ଶ୍ରେଣୀ ନେବେ ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀ। ବିଷୟ ପ୍ରସଙ୍ଗ ହେଉଛି ପରିବେଶ ଶିକ୍ଷା, ରଙ୍ଗ ପସରା। ଦକ୍ଷତା ରହିବ ଶ୍ରବଣ କଥନ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରଙ୍ଗର ଧାରଣା। ଏଲୋ କୋର୍ସ ହେଉଛି C 5.1। ଅଦିତିର ରହିବ, ସକାରାତ୍ମକ କାର୍ଯ୍ୟ କରିବି, ଯାହାକି କାଉତ କଳା କୋଇଲି କଳା କବିତାଟିକୁ ଅଭିନୟ ସହ ଆବୃତ୍ତି କରାଇବି। ବୋଧରେ ରହିବ, ପାଠ୍ୟପୁସ୍ତକର 44, 45 ପୃଷ୍ଠାର ଚିତ୍ର କେଉଁ ପର୍ବର ଚିତ୍ର? ଅଭ୍ୟାସ ରହିବ, ଚିତ୍ରରେ ଲୋକମାନେ କ'ଣ କରୁଛନ୍ତି? ପ୍ରୟୋଗରେ ରହିବ, କାର୍ଯ୍ୟଫର୍ଦ୍ଦ 28, ପୃଷ୍ଠା 28କୁ ପୂରଣ କରାଇବି। ପ୍ରସାର ରହିବ, ଆପଣମାନଙ୍କର ଦେଖନ୍ତୁ, ବୃତ୍ତ ଆଉ ଚତୁର୍ଭୁଜ ଏଇଭଳି ଚିତ୍ର ଖାତାରେ କରି ବିଭିନ୍ନ ରଙ୍ଗ ଦେଇ ଆଣିବ। ଟିଏଲ୍ଏମ୍ ଆବଶ୍ୟକ, ଚିତ୍ର କାର୍ଡ଼, କାର୍ଯ୍ୟଫର୍ଦ୍ଦ, ପାଠ୍ୟପୁସ୍ତକ, ବିଭିନ୍ନ ରଙ୍ଗ, ଯାଦୁ ପେଡ଼ି। ତ ଏଇଭଳି ଆପଣଙ୍କର ପଞ୍ଚମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ଷଷ୍ଠ ପିରିୟଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମୟ ଅବଧି ଆରମ୍ଭ ହେବ 2:50ରୁ 3:30। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେବେ। ବିଷୟ ପ୍ରସଙ୍ଗ ହେଉଛି କଳା ଶିକ୍ଷା, ନକଲ କରିବା। ଶିକ୍ଷଣ କାର୍ଯ୍ୟ ହେଉଛି 16, ପୃଷ୍ଠା 19। ଦକ୍ଷତା ରହିବ ଶ୍ରବଣ କଥନ ଆଉ ଅଭିନୟ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଥାନ ଓ ପରିସ୍ଥିତି ଅନୁସାରେ ଏକାଗ୍ରତା ବଜାୟ ରଖିବା। ଏଲୋ କୋର୍ସ ହେଉଛି ACD 12.3.1। ଅଦିତିରେ ରହିବ, ଆଜିର କାର୍ଯ୍ୟକ୍ରମର ସୂଚନା ପ୍ରଦାନ କରିବି। ବୋଧରେ ରହିବ, ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇ ଯେଉଁ ଚିତ୍ର କାର୍ଡ଼ ଦେବି ଅଭିନୟ କରିବେ। ଅଭ୍ୟାସ ରହିବ, ମୁଁ ଯାହା କରୁଛି ସେଇ କାର୍ଯ୍ୟଟିର ନାମ କୁହ। ପ୍ରୟୋଗରେ ରହିବ, ଦଳଗତ କାର୍ଯ୍ୟ, ପ୍ରଥମ ଦଳ ଚିତ୍ର ଦେଖାଇବେ, ଦ୍ୱିତୀୟ ଦଳ ଅଭିନୟ କରିବେ। ପ୍ରସାର ରହିବ, ଘରେ ତୁମେ ବିଭିନ୍ନ ଅଭିନୟ ଅଭ୍ୟାସ କରିବ। ଟିଏଲ୍ଏମ୍ ଆବଶ୍ୟକ, ଚିତ୍ର କାର୍ଡ଼। ତ ଏଇଭଳି ଆପଣଙ୍କର ଷଷ୍ଠ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ଏହାପରେ ସପ୍ତମ ପିରିୟଡ଼ ସମୟ ଅବଧି ଆରମ୍ଭ ହେବ 3:30ରୁ 4ଟା। ଶିଶୁ ବାଟିକା 3 ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀକୁ ନେବେ। ବିଷୟ ପ୍ରସଙ୍ଗ ହେଉଛି ଶାରୀରିକ ଶିକ୍ଷା, ବଲ୍ ଖେଳ। ଶିକ୍ଷଣ କାର୍ଯ୍ୟ ହେଉଛି 15, ପୃଷ୍ଠା 31ରେ। ଦକ୍ଷତା ରହିବ ଶାରୀରିକ ଶିକ୍ଷା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖେଳର ଧାରଣା। ଏଲୋ କୋର୍ସ ହେଉଛି PD 3.1.7। ଅଦିତିରେ ରହିବ, ଖେଳ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବି। ବୋଧରେ ରହିବ, ପ୍ରଥମେ ଏହି ଖେଳ ନିଜେ ଖେଳି ପିଲାଙ୍କୁ ଦେଖାଇବ। ଅଭ୍ୟାସ ରହିବ, ପିଲାମାନଙ୍କୁ ଦୁଇ ଦଳ କରି ମୁହାଁମୁହିଁ ଠିଆ କରାଇବି, ଗୋଡ଼ରେ ବଲ୍ ମାରିବା ପାଇଁ କହିବି। ପ୍ରୟୋଗରେ ରହିବ, ଯେଉଁ ପିଲାମାନେ ଖେଳିପାରିବେ ନାହିଁ ସେମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେବି। ପ୍ରସାର ରହିବ, ବଲ୍ ଖେଳ ଘରେ ଅଭ୍ୟାସ କରିବ। ଟିଏଲ୍ଏମ୍ ଆବଶ୍ୟକ, ଯାଦୁ ପେଡ଼ିର ବଲ୍ ଖେଳ। ତ ଏଇଭଳି ଆପଣଙ୍କର ସପ୍ତମ ପିରିୟଡ଼ର କାର୍ଯ୍ୟକ୍ରମଟି ପରିସମାପ୍ତି ହେବ। ତ ଏଇଭଳି ଆପଣଙ୍କର 18/8/2026 ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଦୈନିକ ପାଠଟିକାଟି ପରିସମାପ୍ତି ହେବ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ଦୈନିକ ପାଠଟିକା ସହିତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।